ଯାଜପୁରବାସୀ ଯେଉଁମାନେ ଜନସାଧାରଣଙ୍କ ହୃଦୟରେ ବବାବୁ ଅଛନ୍ତି, କାଲି ଥିଲେ, ଆଜି ଅଛନ୍ତି, ଆଗକୁ ମଧ୍ୟ ରହିବେ। କିନ୍ତୁ କ୍ଷମତାର ଲୋଭ ନାହିଁ ଆପଣଙ୍କୁ? ନାଇଁ, ମୋର ତାଙ୍କର ତ କ୍ଷମତା ଲୋଭ ନାହିଁ। ସବୁବେଳେ ସେ କହିଛନ୍ତି ସେବା ମନୋବୃତ୍ତି। ଆପଣଙ୍କୁ ଛାଡ଼ିଦେଲେ ତାହେଲେ ଆସନଟା? ନାଇଁ, ଆଦୌ ମୋତେ ଛାଡ଼ିଲେନି। ପୁଣି ମୁଁ ଯାଜପୁର ହେଲେ କେମିତି? ଆଉ ଯାଜପୁର ଫେରିବେନି କିନ୍ତୁ ବାବୁ? କାହିଁ ଫେରିବେନି? ସେ କୋରେଇ କହିଲେ ସମୟ କହିବ। ଘର କେଇଟା, ଗୋଟାଏ ଘର। ସମୟ କହିବ। ଜଣେ ନେତା ସେବା କରିବାକୁ ହେଲେ ସାରା ଓଡ଼ିଶା ସାରା କରିପାରିବ, ସେଟା କେବଳ ଯାଜପୁରରେ କଲେ ହେବ? କରିଥିଲେ କି ସମ୍ବଲପୁର ଯାଇକି ଟିକେ ଭୁଲ କରିଥିଲେ? ନା, ସେଇଟା ଭୁଲ କରିଛନ୍ତି ନ କରିଛନ୍ତି, ସେଟା ନେତା ଯିଏ ଆମ ସୁପ୍ରିମ ନା ନା, ସେଟା ନା ନା, ଶୁଣନ୍ତୁ, ସେଇଟା କ'ଣ ଥିଲା, ସିଏ ଯେତେବେଳେ ନିଷ୍ପତ୍ତି ନେଇଥିଲେ, ସେଟା ସିଏ କହିପାରିବେ, ସେଇଟା ମୁଁ କହିପାରିବିନି। ଘରୁ କିଏ ବିଦା କରିଦେଇଥିଲା ତାଙ୍କୁ? କେହି ବିଦା କରୁନାହାନ୍ତି। ଯେତେବେଳେ ଜଣେ ନେତାକୁ ସୁପ୍ରିମ ଅର୍ଡ଼ର ଦିଅନ୍ତି କେଉଁଠି ଲଢ଼ିବା ପାଇଁ ହେବ, କେଉଁଠି ସେବା କରିବା ହେବ, ସେତେବେଳେ ତାଙ୍କ କର୍ତ୍ତବ୍ୟ ସେ କରିଥିଲେ। କେହି ବିଦା କରିନାହାନ୍ତି, କେହି କେହି ବି ଦୂରେଇ ଦେଇନାହାନ୍ତି। ନା, ଆଉ କିଏ ଗ୍ରହଣ କରୁନାହାନ୍ତି ବୋଲି। ସମସ୍ତେ ଗ୍ରହଣ କରୁଛନ୍ତି। ଆପଣ ଦେଖୁଥିବେ ସାରା ଓଡ଼ିଶା ସାରା, ଆଜି ନୂଆପଡ଼ା, କାଲି ମାଲକାନଗିରି, କାଲି କୋରାପୁଟ, କାଲି ଯାଜପୁର, କୋରେଇ, କେଉଁ ଜାଗା ପଚାରୁନାହାନ୍ତି, କହିବି କେଉଁଠି ଅଛନ୍ତି। ନା, ଏବେ ପା କହିଲେଣି କୋରେଇ ମୋ ଘର। ନା, କୋରେଇ ତ ତାଙ୍କର ପରିବାର, କୋରେଇ ତ ମୂଳରୁ ପରିବାର ଥିଲେ। ଯାଜପୁର 9 ମସିହାରେ ହେଲେ, କିନ୍ତୁ ପୂର୍ବରୁ କୋରେଇରେ ଥିଲେ। ତ କୋରେଇ ଲୋକ କିନ୍ତୁ ଆପଣେଇଲେ? ନାଇଁ, ଆପଣେଇଲେ ନାହିଁ, ଆପଣେଇଲେ ତା ଯେତେବେଳେ ଠିଆ ହେଲେ ସେତେବେଳେ ଆପଣ ଜାଣିଥିବେ, ସେଟା ମୋତେ କହିବାକୁ ଠିକ୍ ଲାଗୁନି। ତେଣୁ ସରକାର ଏବେ କ'ଣ କହିକି ସରକାରକୁ ଆସିଛନ୍ତି, ସେଇଟା ଆପଣମାନେ ଅନୁଭବ କରୁଛନ୍ତି ଆମଠାରୁ ବହୁତ। କାହିଁକି ନା ସରକାର ମିଛ ସତ କହି ସରକାର ଆସିଛନ୍ତି, ତେଣୁ ଲୋକମାନେ ବିଭ୍ରାନ୍ତ ହେଇକି ଭୋଟ ଦେଇ ଦେଇଛନ୍ତି, ତେଣୁ ସରକାରକୁ ପଳେଇ ଆସିଛନ୍ତି। ତେଣୁ ଭବିଷ୍ୟତରେ କ'ଣ ହେବ, ସେଇଟା ଭବିଷ୍ୟତ କହିବ, ଏବେ ସେଇଟା କହିହେବନି। ବାପା ବି ହାରିଥିଲେ, ପୁଅ ବି ହାରି ମା। ଶୁଣ, ଜଣେ ହାରିବା ଆଉ ଜିତିବା, ହାରିବା ଜିତିବା ଭିତରେ କ'ଣ ଦୁଇ ଜଣ ଏମଏଲଏ ହୁଅନ୍ତି କି? ଯେତେବେଳେ ଲଢ଼େଇ ହୁଏ, ସେତେବେଳେ ଜଣେ ବି କେତେବେଳେ ଜିତେ ଆଉ ଜଣେ ବି ହାରେ। ତେଣୁ ଜଣେ ଯେତେବେଳେ ହାରିଲେ, ସେ କ'ଣ ଭୋଟ ପାଇନଥିଲେ କି ସେଠି? ତାଙ୍କୁ କ'ଣ ଗ୍ରହଣ କରିନଥିଲେ? 75,000 ଭୋଟ କ'ଣ ମାଗଣା ଦେଇଥିଲେ କୋରେଇବାସୀ? ସେଠି ତାଙ୍କୁ ଭୋଟ ଦେଇନଥିଲେ? ଯଦି ଗ୍ରହଣ କଲେନି, ତାହେଲେ ଭୋଟ ଦେଲେ କାହିଁକି? ହେଲେ ବି ତ ହାରିଲେ ନା? ନା, ହାରିବା ନା ନା, ହାରିବା ହାରିବା, ଶୁଣନ୍ତୁ, 147 ଏମଏଲଏ ଠିଆ ହେଇଥିଲେ, ତାଙ୍କ 147 ଆଉ ଜିତିଲେ ଆଉ ଅନ୍ୟମାନେ ହାରିଲେ। କ'ଣ ସେଥିରେ କେହି ହାରି ନାହାନ୍ତି? ନାଇଁ ନାଇଁ, ସେ କଥା ନୁହେଁ ଯେ, କିନ୍ତୁ କୋରେଇ ତ ଘର ନା, ଘର ତ ରିଜେକ୍ଟ। ନାଇଁ, ଶୁଣନ୍ତୁ, କୋରେଇ ଘର, ଘରେ ସବୁବେଳେ ସମାନ ଥିବ ବୋଲି ନାହିଁ, ହେଲା। ତେଣୁ କୋରେଇ ଆଉ ଯାଜପୁର ଭିତରେ ଫରକ କିଛି ନାହିଁ। ତାଙ୍କର ସବୁବେଳେ ସେ କହି ଆସିଛନ୍ତି ସେବା ମନୋବୃତ୍ତି ଅଛି, କାଲି ଥିଲା, ଆଜି ଅଛି, କାଲି ରହିବ। 2029, 2029 ଆପଣ ଯାଜପୁରରେ ଲଢ଼ିବା ପାଇଁ ରହିବେ ନା ବବି ଦାସକୁ? ସେଟା ସମୟ କହିବ, ଏବେ କାହିଁ ମୁଁ କହିବି? 2029 କ'ଣ ଏବେ ହେଲାଣି? ତେଣୁ ଯାହା ନେତା ନିଷ୍ପତ୍ତି ନେବେ, ସୁପ୍ରିମ ଅଛନ୍ତି, ଦଳ ଅଛି, ସିନିୟର ମାନେ ଅଛନ୍ତି, ଯେତେବେଳେ ଯାହା ନିଷ୍ପତ୍ତି ନେବେ ସେଥିରେ ମୁଁ ଗ୍ରହଣ।